ନମସ୍କାର ଫ୍ରେଣ୍ଡସ୍, ବାହାଘର ଭୋଜିରେ ମିଳୁଥିବା ସେଇ ଖଟା ମିଠା ରାଗ ଟେଷ୍ଟର ଆମ୍ବ ଖଟା ଖାଇଛନ୍ତି କି? ଆଜି ଆମେ ସେଇ ଭୋଜି ଷ୍ଟାଇଲର ସ୍ୱାଦକୁ ଘରେ ବନେଇବା। ଏମିତି ଟେଷ୍ଟି ଆଉ ଚଟପଟା ହେବ ଯେ ଗରମ ଭାତ, ରୁଟି, ପରଟା, ଚକୁଳି, ଆପଣମାନେ ଯେକୌଣସିଥିରେ ଲଗେଇକି ଖାଇବେ, ପୁଣି ବାରମ୍ବାର ଖାଇବାକୁ ଇଚ୍ଛା ହେବ, ତା'ର ସ୍ୱାଦ ଭୁଲି ପାରିବେନି। ମୋର ଏହି ଛୋଟ ଛୋଟ ଟିପ୍ ଫଲୋ କଲେ ଆପଣଙ୍କ ଆମ୍ବ ଖଟା ମଧ୍ୟ ପରଫେକ୍ଟ ଭୋଜି ଷ୍ଟାଇଲର ହେବ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ଦେଖନ୍ତୁ, ଆମ୍ବ ଖଟା ବନେଇବା ପାଇଁ ମୁଁ ଦୁଇଟି ବଡ଼ ବଡ଼ ସାଇଜ୍ର ଆମ୍ବ ନେଇଯାଇଛି। ଏହାକୁ ଆମେ ଛୋଟ ଛୋଟ ପିସ୍ରେ କାଟି ନେବା। ବେଶୀ ଛୋଟ କରିବେନି, ବେଶୀ ବଡ଼ ମଧ୍ୟ କରିବେନି, ଆମ୍ବ ସିଝିବନି। ଯଦି ଅଧିକା ଛୋଟ କରିଦେବେ, ତାହେଲେ ଆମ୍ବ ମାନେ ଅଧିକା ସିଝିକି ମେଲ୍ଟ ହେଇଯିବାର ଚାନ୍ସେସ୍ ଥାଏ। ଆମ୍ବ କାଟି ସାରିଲା ପରେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇକୁ ବସି ନେବା। ସେଥିରେ ଏବେ ଆମେ ସୋରିଷ ତେଲକୁ ଦେଇଦେବା। ତେଲ ଗରମ ହୋଇଗଲା ପରେ ଗୋଟେ ଚାମଚ ପଞ୍ଚଫୁଟଣ, ଦୁଇଟି ଶୁଖିଲା ଲଙ୍କା, କିଛି ଭୃଷଙ୍ଗ ପତ୍ର ଆଉ ଗୋଟେ ଚାମଚ ଆମ୍ବ କଷି ଅଦାକୁ ଦେଇକି ଆମେ ଭାଜି ନେବା। ମସଲା ଟିକେ ଭାଜି ହେଇଗଲା ପରେ ଆମେ ଯେଉଁ କାଟି ରଖିଥିଲେ ଆମ୍ବ, ତାକୁ ଆଡ଼୍ କରିଦେବା। ଆମ୍ବକୁ ଓଲଟ ପାଲଟ କରିକି 5 ମିନିଟ୍ ପ୍ରଥମେ ଭାଜିବା। ଟିକେ ଆମ୍ବ ସଫ୍ଟ ହେଇଗଲା ପରେ ପୁଣି ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଆଉ କିଛି ସମୟ ପାଇଁ କଭର୍ କରିକି ଭାଜି ନେବା, ଯାହାଫଳରେ କି ଆମ୍ବ ପରଫେକ୍ଟ ସିଝିଯିବ। ଆଉ ତେଲରେ ଏମିତି ଭାଜିବା ଦ୍ୱାରା ଆମ୍ବ ଅଧିକା ମେଲ୍ଟ ହେବାର ଚାନ୍ସେସ୍ ରହିବନି, ପରଫେକ୍ଟରେ ବନିବ। ତାପରେ ଏବେ ଆମେ ଏହି ଆମ୍ବ ଖଟାର ପରଫେକ୍ଟ ଲୁକ୍ ଆଣିବା ପାଇଁ ଅଧ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ଆଡ଼୍ କରିଦେବା ଏବଂ ଓଲଟ ପାଲଟ କରି ଭାଜି ନେବା। ତେଲ ଟିକେ ଭାଜି ହେବା ଦ୍ୱାରା ବଢ଼ିଆ କଲର୍ ଆସିଥାଏ, ଏକଦମ ଆଚାର ପରିକା। ଏବେ ଇଏ ବଢ଼ିଆ ଭାବରେ ଭାଜି ହେଇଗଲାଣି ଆଉ ସିଝି ମଧ୍ୟ ଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣମାନେ ଚାହିଁଲେ ଆମ୍ବକୁ ସିଝେଇକି ମଧ୍ୟ ବନେଇ ପାରିବେ, କିନ୍ତୁ ତା ଅପେକ୍ଷା ଏମିତି ଭାଜିକି ବନେଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆମ୍ବକୁ କାଢ଼ି ସାରିଲା ପରେ ସେହି କଢ଼େଇରେ ଆମେ ଆଉ 2 ଚାମଚ ସୋରିଷ ତେଲକୁ ଦେଇଦେବା। ତାପରେ ଏଠି ଦେଖନ୍ତୁ, ସୋରିଷ ମସଲା ମୁଁ ବାଟିକି ରଖିଥିଲି, ଜିରା, ରସୁଣ, ସୋରିଷ, ତାକୁ ଏଥିରେ ଏବେ ଆମେ 3-4 ଚାମଚ ଦେଇଦେବା। ତାପରେ ଏ ମସଲାକୁ କିଛି ସମୟ ଭାଜି ନେବା। ସୋରିଷ ମସଲାକୁ ଅଧିକା ସମୟ ଜମାରୁ ଭାଜିବେନି। 1ରୁ 2 ସେକେଣ୍ଡ ପାଇଁ ଭାଜି ସାରିଲା ପରେ ହାଇ ଫ୍ଲେମ୍ରେ ସାଙ୍ଗେ ସାଙ୍ଗେ ଆମେ ଏଥିରେ ପାଣି ଦେଇଦେବା। ଯଦି ସୋରିଷ ମସଲାକୁ ଅଧିକା ସମୟ ଭାଜିବେ, ତାହେଲେ ପିତାଳିଆ ଲାଗିଥାଏ। ସୋରିଷର କଞ୍ଚା ସ୍ମେଲ୍ ଯିବା ପାଇଁ କେବଳ 1 କିମ୍ବା 2 ସେକେଣ୍ଡ ଭାଜିବା, ତାପରେ ସାଙ୍ଗେ ସାଙ୍ଗେ ପାଣି ଦେଇଦେବା। ତାପରେ ଟିକେ ଫୁଟି ଆସିଲା ପରେ ଆମେ ଏଥିରେ ଗୁଡ଼କୁ ଆଡ଼୍ କରିଦେବା। ଗୁଡ଼ ମେଲ୍ଟ ହେଇଗଲା ପରେ ଆମେ ଯେଉଁ ଭାଜି ରଖିଥିଲେ ଆମ୍ବ, ତାକୁ ଆଡ଼୍ କରିଦେବା ଏବଂ ଏହାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିକି ଆମେ ଏହାକୁ କଭର୍ କରି ଛାଡ଼ିଦେବା, ଯାହାଫଳରେ ଆମ୍ବ ଆଉ ଟିକେ ସିଝିଯିବ। ଆପଣମାନେ ଯଦି ଏହି ଖଟାକୁ ଅଧିକା ଗ୍ରେଭି ରଖିବାକୁ ଚାହୁଁଥିବେ, ତାହେଲେ ଏଇ ଷ୍ଟେଜ୍ରେ ଆପଣ ପାଣି ଆଡ଼୍ କରିପାରିବେ ଆଉ ତାକୁ କିଛି ସମୟ ପାଇଁ ଫୁଟେଇ ଦେବେ। ଏଠି ଦେଖନ୍ତୁ, ହେଇଗଲାଣି ଫାଇନାଲି। ଏତିକି ପତଲା ଦେଖାଯାଉଛି। ଇଏ ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ହେଇଯିବ। ଆପଣମାନେ ଏହାର କନସିଷ୍ଟେନ୍ସି ଯେଉଁ ହିସାବରେ ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଆଡ଼୍ କରି ସେଇ ଷ୍ଟେଜ୍ରେ ଏହାକୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବେ। ଏବେ ଆମେ ବନ୍ଦ କରିଦେବା। ଦେଖନ୍ତୁ, ଥଣ୍ଡା ହେଲା ପରେ କେମିତି ଦେଖାଯାଉଛି, ପରଫେକ୍ଟ ଭୋଜି ଷ୍ଟାଇଲ୍। ଦେଖିଲେ, କେତେ ସୁନ୍ଦର ସହଜରେ ତିଆରି ହେଇଗଲା ଭୋଜି ଷ୍ଟାଇଲ୍ ଟେଷ୍ଟି ଆମ୍ବ ଖଟା। ଏହାର ଖଟା ମିଠା ରାଗ ସ୍ୱାଦ ଗୋଟେ ଥର ଖାଇଲେ ଭୁଲି ପାରିବେନି। ଆପଣମାନେ ଏହିପରି ଆମ୍ବ ଖଟା ଘରେ ଟ୍ରାଏ କରିଛନ୍ତି କି ନାହିଁ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ମୋର ଏଇ ଆଜିର ରେସିପି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୋର ଏଇ ନୂଆ ନୂଆ ରେସିପି ଗୁଡ଼ାକ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ।